ଓଡ଼ିଶାରେ ପ୍ରଥମ କରି ଗଢ଼ି ଉଠିଥିବା ଓଏସ୍ଜି ମୋବାଇଲ୍ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ର ଏକ ମାସର ଟ୍ରେନିଂକୁ ସମାପ୍ତ କରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କୁ ଆଜି ଓଏସ୍ଜି ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହି ସଭାରେ ଓଡ଼ିଶା କଂଗ୍ରେସ କମିଟିର ଆଗଧାଡ଼ିର ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆମ ଦୈନନ୍ଦିନ ଜୀବନରେ ମୋବାଇଲ୍ର ଆବଶ୍ୟକତା ବଢ଼ି ଚାଲିଥିବା ସହିତ ତା'ର ମରାମତି ନିମନ୍ତେ ସଠିକ୍ ସୁବିଧା ମିଳୁନଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଓଏସ୍ଜିର ଏହି ନୂଆ ପ୍ରୟାସ ଅନେକ ଯୁବକଙ୍କୁ ରୋଜଗାରର ବାଟ ଦେଖାଇବା ସହିତ ଲୋକଙ୍କ ସମସ୍ୟାର ସମାଧାନର ବାଟ ଖୋଜିପାରିବ ବୋଲି ଆଶା କରାଯାଇଛି। ନିଜର ଶିକ୍ଷା ସମାପ୍ତି ପରେ ଅନେକ ଯୁବକ ବେକାରୀ ଭାବରେ ରହୁଥିବା ବେଳେ ଏହି ଟ୍ରେନିଂ ସେଣ୍ଟରରୁ ତାଲିମ ଗ୍ରହଣ କରି ଜୀବନରେ ଆଗକୁ ରୋଜଗାରକ୍ଷମ ହୋଇପାରିବ ବୋଲି ଏହି ଇନଷ୍ଟିଚ୍ୟୁସନ୍ର ଲକ୍ଷ୍ୟ ରହିଛି। ତେବେ ଭୁବନେଶ୍ୱରର ଅନେକ ସ୍ଥାନ ଭ୍ରମଣ କରିଥିବା ପରେ ବି ପଟିଆର ରେଳ ଷ୍ଟେସନ ଅଞ୍ଚଳରେ ଗଢ଼ି ଉଠିଥିବା ଏହି ଇନଷ୍ଟିଚ୍ୟୁସନ୍ ବିଷୟରେ ଜାଣିବା ସହିତ ଏହାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାରୁ ବିଧାୟକ ସୁରେଶ ରାଉତରାୟ କୃତଜ୍ଞତା ଜଣାଇବା ସହ ଏହି ଇନଷ୍ଟିଚ୍ୟୁସନ୍ରୁ ଟ୍ରେନିଂ ନେବା ପରେ ଅନେକ ଯୁବକ ସ୍ୱାବଲମ୍ବୀ ହେବେ ବୋଲି ମତ ଦେଇଥିଲେ। ମୋବାଇଲ ଯେଉଁ ଟ୍ରେନିଂ ସେଣ୍ଟର ଓଡ଼ିଶାର ପ୍ରଥମ, ଭୁବନେଶ୍ୱର ପ୍ରଥମ, ସାରା ରାଜ୍ୟରୁ ପିଲାମାନେ ଆସି ମାସେ କାଳ ଟ୍ରେନିଂ ନେଇ ଆଜି ସାର୍ଟିଫିକେଟ୍ ନେଇ ଯାଉଛନ୍ତି ନିଜ ଅଞ୍ଚଳରେ, ନିଜ ଗାଁରେ, ନିଜ ସହରରେ, ନିଜ ପଞ୍ଚାୟତରେ ନିଜେ ଟ୍ରେନ୍ ନେଇ ଲୋକଙ୍କୁ ଶିଖେଇବେ, ଲୋକଙ୍କୁ ଦର୍ଶାଇବେ, ନିଜ ଗୋଡ଼ରେ ଠିଆ ହେବେ, ବଞ୍ଚିବେ। ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପ୍ରଶଂସାର ପାତ୍ର। ଏ ଅନୁଷ୍ଠାନ ଆହୁରି ଉଚ୍ଚକୋଟୀର ହେଉ, ଆହୁରି ଉଚ୍ଚକୋଟୀର ହେଇ ପିଲାଙ୍କୁ ଟ୍ରେନିଂ ଦେଇକି ହଜାର ହଜାର ପିଲା ସୃଷ୍ଟି କରନ୍ତୁ, ଖୁବ୍ ବଢ଼ିଆ ହେଉ। ଆଜି ମୁଁ ଅତ୍ୟନ୍ତ ଖୁସି ଯେ ପିଲାମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ନିଜ ଚେଷ୍ଟା କରି ଟ୍ରେନିଂ ନେଇ ଆଜି ସାର୍ଟିଫିକେଟ୍ ନେଇ ପେସେନ୍ସ ଧରି ଅଭିଜ୍ଞତା ଅର୍ଜନ କରି ଅଞ୍ଚଳକୁ ଯିବେ, ଅଞ୍ଚଳର ସୁନାମ ହେବ, ରାଜ୍ୟର ସୁନାମ ହେବ। ମୋବାଇଲ ଏବଂ ଟେଲିଭିଜନ କାର୍ଯ୍ୟକ୍ରମ ସୁରୁଖୁରୁରେ ବଢ଼ିଆ ଭାବେ ଚଲେଇବେ। ଧନ୍ୟବାଦ। ୟା ଭିତରେ ବୟସ ମାନେ 50 ବର୍ଷର ବି ପିଲା ଅଛନ୍ତି ଯେ ସ୍କୁଲ ପାଠ ପଢ଼ିକି ବି ଆଇ ଏ ତ ମେକାନିକ ଶିଖିବା କଥା, 15 ବର୍ଷ ବି ଅଛନ୍ତି, 55 ବି ଅଛନ୍ତି, ଏଜର କିଛି ଦରକାର ନାହିଁ। ସାହୁ, ଆମ ଅର୍ଗାନାଇଜେସନ ନେମ୍ ହେଉଛି ଓଏସ୍ଜି ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ। ପ୍ରୋଗ୍ରାମ ଆଜି ଥିଲା ନା ଆମର, ଏଇଟା ଫାଷ୍ଟ ବ୍ୟାଚ୍ ଯେଉଁଟାକି ଆମର ଓଡ଼ିଶାରେ ଗୋଟେ ଫାଷ୍ଟ ଟାଇମ୍ ଆମେ କରିଥିଲୁ। ହଁ, ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାରେ ନାହିଁ, ଆମ ଓଡ଼ିଶାରେ ଯେହେତୁ 5G ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାହିଁ, ଏଇଟା ଆଜି ଆମ ଫାର୍ଷ୍ଟ ଟାଇମ୍ ଗୋଟେ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିଲୁ, ଯେଉଁଟାକି ମାସେ ଆମର ଟ୍ରେନିଂ ଥିଲା। ତ ପିଲାମାନଙ୍କୁ ଆଜି ସାର୍ଟିଫିକେଟ୍ ଦିଆହେଉଥିଲା, ଯେଉଁମାନେ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନେ ସବୁ ସାର୍ଟିଫିକେଟ୍ ଦିଆହେଉଥିଲା। କେତେ ଦିନର କ'ଣ ଟ୍ରେନିଂ ଥିଲା? ଏଇଟା ଗୋଟେ ମାସ ଟ୍ରେନିଂ ଅଛି, 1 ମନ୍ଥର କୋର୍ସ ଅଛି। ଯେଉଁ ପିଲାମାନେ ବେକାରୀ ଅଛନ୍ତି, ଜବ୍ ନାହିଁ, ଚାକିରି ନାହିଁ, ବହୁତ ଟେନସନ୍ରେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ, ଯେହେତୁ ଆମ ଓଡ଼ିଶାରେ ନାହିଁ 5G ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାହିଁ କି ମୋବାଇଲ ଡିପାର୍ଟମେଣ୍ଟ ଚିପ୍ ଲେବୁଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାହିଁ, ତ ସେମାନେ ସବୁ ଓଡ଼ିଶା ବାହାରକୁ ଯାଉଛନ୍ତି। ଓଡ଼ିଶା ବାହାରକୁ ଗଲେ ସେଠି 50,000-60,000-70,000 ଖର୍ଚ୍ଚ କରିବାକୁ ପଡ଼ୁଛି। ତ ସେଇଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ଆମ ଓଡ଼ିଶାରେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିବୁ, ଯେଉଁଟାକି ଆମ ଓଡ଼ିଶା ପିଲାମାନେ ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି, ସେମାନେ କେମିତି ବହୁତ କମ୍ ପଇସାରେ ଭଲ ସୁବିଧା କରି ସେ ଆରାମସେ ଗୋଟେ ନିଜର ଟ୍ରେନିଂ ନେଇକି ଗୋଟେ ମାସ ପରେ ନିଜେ ରୋଜଗାର ସକ୍ଷମ ହୋଇପାରିବେ। ଏଠି ଟ୍ରେନିଂ ପାଇଁ କେତେ ଟଙ୍କା କ'ଣ ଖର୍ଚ୍ଚ? ଏଠି ଟ୍ରେନିଂ ପାଇଁ ଆମେ ମାତ୍ର 18,000 କୋର୍ସ ଫିସ୍ ରଖୁଛୁ, ଗୋଟେ ମାସ ଟ୍ରେନିଂ ନେବେ, ମାତ୍ର 18,000 ଦୁଇ କୋର୍ସ କଲେ ଗୋଟେ ମାସ, ତାପରେ ତାଙ୍କର 1 ମନ୍ଥ ପରେ ଆଫ୍ଟର 1 ମନ୍ଥ ସେ ସାଙ୍ଗେ ସାଙ୍ଗେ ସେ ଜବ୍ ପାଇଯିବେ, ଯେ କୋଉଠି ସର୍ଭିସ ସେଣ୍ଟର ହଉ ନହେଲେ ବହୁତ ଗୁଡ଼ା ଷ୍ଟୋର ଅଛନ୍ତି, ସେଠି ଜବ୍ ପାଇଯିବେ ତାଙ୍କର। ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଫାଷ୍ଟ ବ୍ୟାଚ୍ ଓଡ଼ିଶାରେ, ଏଇଟା ଫାଷ୍ଟ ଟାଇମ୍ ଆମେ କରୁଛୁ, ଏଇଟା ଫାଷ୍ଟ ବ୍ୟାଚ୍ ଆମର, ଏଇଟା ଆମର ଫାଷ୍ଟ, ପୁରା ଫାଷ୍ଟ ଟାଇମ୍ ହିଁ କରିଥିଲୁ। ଏଇଟା ଫାଷ୍ଟ ବ୍ୟାଚ୍ରେ ଆମର ବର୍ତ୍ତମାନ 35 ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁଟାକି ମାନେ ଆମେ ବିଶ୍ୱାସ ବି କରୁଥିଲୁ ଓଡ଼ିଶାରେ ଏତେ ଷ୍ଟୁଡେଣ୍ଟ ଅଛନ୍ତି, କାରଣ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ମାତ୍ର 12 ସିଟ୍ ପକେଇଥିଲୁ, ଆମେ ଯେତେବେଳେ ଷ୍ଟାର୍ଟ କଲୁ ସେତେବେଳେ ଏତେ ଷ୍ଟୁଡେଣ୍ଟ ଆସିଲେ, ଆମେ ରାତାରାତି ସିଟ୍ ଫୁଲ୍ ଅପ୍ ହୋଇଛି। ଏହା ପର ବ୍ୟାଚ୍ ଆମର 5 ତାରିଖରେ ଷ୍ଟାର୍ଟ ହେଉଛି, ସେଥିରେ ପୁରା ସିଟ୍ ଫିଲ୍ ଅପ୍ ହୋଇଛନ୍ତି। ଯେହେତୁ ଓଡ଼ିଶାରେ ଗୋଟେ ବିକଳ୍ପ ନଥିଲା, ଓଡ଼ିଶାରେ ବେସିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି କିନ୍ତୁ ଚିପ୍ ଲେବୁଲ୍ ଉପରେ ନାହିଁ। ଆମର ଦେଖୁଛନ୍ତି ଏସବୁ ଯେଉଁ ଏଇପଟ ଲାଇନ୍ରେ ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ଏ ସମସ୍ତେ ଅଛନ୍ତି ଆଡ଼ଭାନ୍ସରେ ଅଛନ୍ତି, ଏ ସବୁ ଅଲରେଡ଼ି 10 ବର୍ଷ 15 ବର୍ଷ ଦୋକାନ କଲେଣି, କିନ୍ତୁ ତାଙ୍କ ପାଖରେ ଅପଡ଼େଟ୍ ହେବା ପାଇଁ ଦିଲ୍ଲୀ ଯାଇପାରୁନାହାନ୍ତି, କାରଣ ଦିଲ୍ଲୀ ଗଲେ 50,000-60,000 ଖର୍ଚ୍ଚ। ଆଉ ଯେଉଁମାନେ ବେସିକ୍ ଅଛନ୍ତି, ଫ୍ରେଶର୍ ଅଛନ୍ତି, ଯେଉଁମାନେ ବିଲକୁଲ ଲାଇନ୍ରେ ନାହାନ୍ତି, ତ ତାଙ୍କ ପାଇଁ ପଇସା ନାହିଁ, ତ ତେଣୁ କରି ସମସ୍ତଙ୍କୁ ଆମେ ନେଇକି ଗୋଟେ କମ୍ ପଇସାରେ କେମିତି ଆସି ଗୋଟେ ପିଲାକୁ ରୋଜଗାର ସକ୍ଷମ କରିପାରିବୁ, ଗୋଟେ ମାସ ପରେ ସେ ଆରାମସେ ନିଜର ଗୋଟେ ଆଜ୍ ମୋବାଇଲ ଟେକ୍ନିସିଆନ୍
ହେଇକି ଲାଇଫ୍ରେ କ୍ୟାରିୟର୍ ଷ୍ଟାର୍ଟ କରିବି। ଆପଣଙ୍କ ଟ୍ରେନିଂ ପାଇଁ କେତେ ଜଣ ଅଛନ୍ତି ଟ୍ରେନିଂ ଦେବା ପାଇଁ? ଆମେ ଟ୍ରେନର ଫାକଲ୍ଟି ଏଠି ଆମେ ଚାରିଜଣ ଅଛୁ। ତାପସ ସାର୍ ଅଛନ୍ତି ଯିଏକି ଆମର ଅଛନ୍ତି ଆସି ଓସିଆରେ ପୁରା ପୁରା ଏକ୍ସପର୍ଟ ଅଛନ୍ତି ଏଜ୍ ମଡ଼େଲରେ, ଆଉ ଆମର ମୁଁ ନିଜେ ଅଛି, ଆମର ହାର୍ଡ଼ୱେୟାର ଦେଉଛି ହାର୍ଡ଼ୱେୟାର ପୁରା ପୁରି। ତ ଆମର ଇଏ ଅଛନ୍ତି ବିଶ୍ୱଜିତ ସାର୍ ଅଛନ୍ତି, ବିଶ୍ୱଜିତ ପଣ୍ଡା ଯିଏକି ଆମର ସଫ୍ଟୱେୟାର ହାର୍ଡ଼ୱେୟାର ଏକ୍ସପର୍ଟ ଅଛନ୍ତି, ପ୍ଲସ୍ ଆମର ସ୍କିମାଟିକ୍ ପଢ଼ୁଛନ୍ତି। ଆଉ ଜଣେ ସାର୍ ଅଛନ୍ତି, ସାର୍ ଟିକେ ଆଗକୁ ପଳେଇଛୁ। ଆଉ ଜଣେ ସାର୍ ଅଛନ୍ତି ଯିଏକି ଆମର ସଫ୍ଟୱେୟାର ଏକ୍ସପର୍ଟ ଅଛନ୍ତି ଓନ୍ଲି ଫର୍ ସଫ୍ଟୱେୟାର। ତ ଆମେ ଚାରିଜଣ ଫାକଲ୍ଟି ଏଠୁ ଅଛୁ। କେତେ ସମୟ ଟ୍ରେନିଂଟା କେତେ ସମୟ ଟ୍ରେନିଂ ସମୟ ଆମର ରହୁଛି? ସକାଳ 9:30 ଷ୍ଟାର୍ଟ ହେଉଛି, ସନ୍ଧ୍ୟା 7:00 ପର୍ଯ୍ୟନ୍ତ ଚାଲୁଛି ଟ୍ରେନିଂ। ତାପରେ ଆଚ୍ଛା, ପିଲାମାନେ ଯେଉଁ ଆସୁଛନ୍ତି ବହୁତ ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ ହଷ୍ଟେଲ ସୁବିଧା ଅଛି? ଯେଉଁ ପିଲାମାନେ ଏସବୁ ବହୁତ ଦୂରରୁ ଆସିଛନ୍ତି, ତ ସମସ୍ତଙ୍କ ପାଇଁ ହଷ୍ଟେଲ ସୁବିଧା, କ୍ୟାଣ୍ଟିନ୍ ସୁବିଧା, ସବୁକିଛି ସୁବିଧା କରାହେଇଛି। ଆରାମସେ ଗୋଟେ ପିଲା ଯଦି ଆସୁଛନ୍ତି, ଆମ ପାଖରେ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ଷ୍ଟୁଡେଣ୍ଟ ଅଛନ୍ତି। କେବଳ ପୁଅମାନେ ଆସନ୍ତି ନା ନାହିଁ? ନାଇଁ ନାଇଁ, ପୁଅ ଝିଅ ସମସ୍ତେ ଆସିପାରିବେ। ଏଇ ଯେଉଁ ଟ୍ରେନିଂ ସମସ୍ତେ ଆସିପାରିବେ, ଏଠି କିଛି ବୟସ ରିକ୍ୱାରମେଣ୍ଟ କରୁନି ଯେ ନାହିଁ, କାରଣ ଆମ ପାଖରେ ଷ୍ଟୁଡେଣ୍ଟ ଅଛି 1500 ଷ୍ଟୁଡେଣ୍ଟ ଅଛନ୍ତି, ଆମ ପାଖରେ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ଆସି 55 ବର୍ଷ ଅଛନ୍ତି। ଆଉ ଆମର ଏଠି ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ବିଲକୁଲ ପାଠ ପଢ଼ିନାହାନ୍ତି, ମାତ୍ର 10th-8 ପଢ଼ିଛନ୍ତି, ଆଉ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ବିଟେକ୍ ଫିଟେକ୍ କରିଛନ୍ତି, ସେମାନେ ବି ଅଛନ୍ତି। ତେଣୁକରି ଏଠି ବୟସରେ କିଛି ସୀମାରେଖା ନାହିଁ, କି ଏଜୁକେସନରେ ବି କିଛି ସେମିତି ସୀମାରେଖା ନାହିଁ ଯେ ଆପଣ ଏତିକି ପଢ଼ିଥିଲେ ଆସିବେ ସେତିକି। ନାଇଁ, ଆମେ ଏଠି ଗୋଟେ ଜିନିଷ ହେଉଛି କ'ଣ, ଆମ ଓଡ଼ିଶାରେ ଯେହେତୁ ଜିନିଷଟା ନାହିଁ, ଓଡ଼ିଶାରେ ଯେହେତୁ ଆମର ଚିପ୍ ଲେବଲ୍ ଟ୍ରେନିଂ ସବୁ ନାହିଁ, ତେଣୁକରି ସେ ଯିଏ 55 ବର୍ଷ ଅଛନ୍ତି, ଆମର ଜେଜେ ତାଙ୍କୁ ଆମେ ଡାକୁ, ଯିଏକି ସାଲେପୁର ଅଛନ୍ତି, ତାଙ୍କର 17 ବର୍ଷ ଜଣେ ଦୋକାନ ଅଛି, କିନ୍ତୁ ସିଏ ଆସିଛନ୍ତି କ'ଣ ପାଇଁ ନା, କାରଣ ଓଡ଼ିଶାରେ ନାହିଁ। ସେ କହୁଥିଲେ ସାର୍, ଯେତେବେଳେ ମୋତେ ଫୋନ୍ କରିଥିଲେ, ସାର୍ ଆମର ଓଡ଼ିଶାରେ ଯେହେତୁ ନାହିଁ, ମୁଁ ଚିନ୍ତା କରୁଛି ଦିଲ୍ଲୀ ଯିବି ବୋଲି, କିନ୍ତୁ ଆପଣ ଓଡ଼ିଶାରେ ଗୋଟେ ଫାର୍ଷ୍ଟ ଟାଇମ୍ କଲେ, ତେଣୁକରି ଆମେ ଏଇଠିକି ଆସିଲୁ। ତାଙ୍କ ପାଇଁ ବିକଳ୍ପ ନଥିଲା ଯେ ଅପଡେଟ୍ ହେବା ପାଇଁ, କାରଣ ପୁରୁଣା ମୋବାଇଲ୍ ତ କରୁଛନ୍ତି ଆମର ଯେଉଁ 2G ମୋବାଇଲ୍, କିନ୍ତୁ ଆମର ଯେଉଁ 5G ମୋବାଇଲ୍ ଆସିଗଲା, 4G ମୋବାଇଲ୍ ଆସିଲା, ସେଗୁଡ଼ା କରିପାରୁନାହାନ୍ତି। ତ ତେଣୁକରି ସେମାନେ ଆସିଛନ୍ତି ଏଠି ଅପଡେଟ୍ ହେବା ପାଇଁ। ଆଉ ଯେଉଁମାନେ ଅଛନ୍ତି ଆମର ପୁରା ଫ୍ରେଶର୍, ଯେଉଁମାନେ ପୁରା ନୂଆ, ବିଲକୁଲ କିଛି ବି ଜାଣିନାହାନ୍ତି ମୋବାଇଲ୍ ଲାଇନ୍, ଆଜି ମଧ୍ୟ ପୁରା ଫ୍ରେଶର୍ ଅଛନ୍ତି, ତ ତାଙ୍କମାନଙ୍କ ପାଇଁ ଜବ୍ ନାହିଁ, ଏମାନଙ୍କ ପାଇଁ ଜବ୍ ଅଛି, କିନ୍ତୁ ଏମାନେ ଅପଡେଟ୍ ହେଇନାହାନ୍ତି। ମାସକୁ 30,000 ଇନକମ୍ କରୁଛନ୍ତି, ବର୍ତ୍ତମାନ ଅପଡେଟ୍ ହେଲେ ମାସକୁ 50,000-60,000 ଇନକମ୍ କରିବେ, କିନ୍ତୁ ଯେଉଁମାନେ ପାଇଁ ବିଲକୁଲ ଜବ୍ ନାହିଁ, ଫ୍ରେଶର୍ ଅଛନ୍ତି, ପୁରା ନୂଆ ଅଛନ୍ତି, ସେମାନେ ଗୋଟେ ମାସ ମାତ୍ର ଟ୍ରେନିଂ ନେବେ, ତାପରେ ନିଜର ଆରାମସେ ତାଙ୍କର ଆଜି ମୋବାଇଲ୍ ଟେକ୍ନିସିଆନ୍ ନେଇକି ବହୁତ ବଢ଼ିଆ କ୍ୟାରିୟର୍ ଷ୍ଟାର୍ଟ କରିପାରିବେ। ମୋର ସାଲେପୁର। ଆପଣ ବର୍ତ୍ତମାନ ଏଠି ଯେଉଁ ଟ୍ରେନିଂ ନେଉଥିଲେ, କ'ଣ କ'ଣ ପାଇଁ ଆସିଥିଲେ ଟ୍ରେନିଂ, ଆଉ କ'ଣ ଟ୍ରେନିଂ? ଆମେ ଯେଉଁଟା ଆସିଥିଲୁ, ଆମର ପ୍ରଥମେ ଆମେ ଯେଉଁ ଲେବୁଲ୍ରେ କାମ କରୁଥିଲୁ, ତେଣୁ ଆମର ଚିପ୍ ଲେବୁଲ୍ କାମ ଟିକିଏ ଆମର ଏକ୍ସପିରିଏନ୍ସ ଏତେ ନଥିଲା, କି ସଫ୍ଟୱେୟାର୍ ଉପରେ ଯେଉଁ ଆମର ଆଡ଼ଭାନ୍ସ ଯେଉଁ ଟେକ୍ନୋଲୋଜି ଆସିଛି, ତା ପାଇଁ ଆମେ ଅପଡ଼େଟ୍ ଏତେ ନଥିଲୁ, ତେଣୁ ଏଠି ଆମେ ଅପଡ଼େଟ୍ ବି ହେଲୁ, ତା ସହିତ ଆମେ ପ୍ରାକ୍ଟିସ୍ କଲୁ, ଯିଏକି ଆମର ଫ୍ୟୁଚର୍ ପାଇଁ ଆମକୁ ଆଉ ପ୍ରୋବ୍ଲେମ୍ ହେବ। କେତେ ବର୍ଷ ହେଲାଣି ଆପଣ କାମ କରୁଛନ୍ତି? ଆମକୁ 15 ବର୍ଷରୁ 17 ବର୍ଷ ହେଲାଣି କାମ କଲୁ। ମାନେ କ'ଣ, ନିଜ ଦୋକାନ? ନିଜ ଦୋକାନ। ତା ବାଦ ବି ଆପଣଙ୍କୁ ଦରକାର ପଡ଼ିଲା? ଆଜ୍ଞା, ଆପଣ ଆର ତ କିଛି ଲାଇନ୍ରେ କିଛି ଆମର ଏଜୁକେସନ୍ ଇଏ ପାଇଁ କିଛି ତା'ର ଲିମିଟ୍ ନାହିଁ, କାରଣ ଟେକ୍ନୋଲୋଜି ଯେତେ ନୂଆ ନୂଆ ଆସିବ, ତାକୁ ଆମକୁ ଆଡ଼ପ୍ଟ କରିବାକୁ ପଡ଼ିବ। ଯେ ଆପଣଙ୍କ ବୟସ କେତେ? ଆମର 50 above। ଏତେ ବୟସରେ ଏଇ ଯେଉଁ ଛୋଟ ଛୁଆଙ୍କ ଭିତରେ ଆସିକି? ନାଇଁ, ଆମେ 50, ଆମେ ଆକ୍ଚୁଆଲି ଯେଉଁ ରଖିଛୁ, ଆମର ରଖିଛୁ ଆମେ ସାଥିରେ ଆଉ ଯେଉଁ 5-6 ଜଣ ପିଲା ଅଛନ୍ତି, ସେମାନଙ୍କୁ ଆମେ ଟ୍ରେନ୍ କରିବୁ ଗଲେ, କାରଣ ଆମର ଆମେ ନିଜେ ବି ରହିଲୁ, ଆମର ତାଙ୍କୁ ଗାଇଡ଼ କଲେ, ସେମାନେ ମାର୍କେଟରେ ସେମାନେ କାମ କଲେ। ସ୍ପେଶାଲି ଆପରେ କ'ଣ ମାନେ ସେମିତି କ'ଣ ୟୁନିକ୍ ରହିଛି ଯେଉଁଥିପାଇଁ କି ଆପଣଙ୍କୁ ଟ୍ରେନିଂ ନେବାକୁ ଏଠିକି ଆସିବେ? ୟୁନିକ୍ ଏତିକି ରହିଛି ଯେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ଆମକୁ ଆଡ଼ପ୍ଟ କରିବାକୁ ପଡ଼ିବ, ଆଉ ଯେଉଁ ଆଡ଼ପ୍ଟ କରିବା ପାଇଁକି ଆମେ ଦିଲ୍ଲୀ ଯାଉଥିଲୁ କି ବମ୍ବେ ଯାଉଥିଲୁ, ସେ ଟ୍ରେନିଂଟା ଆମକୁ ସେ ଲେବୁଲ୍ ଟ୍ରେନିଂ ଆମକୁ ଏଠିକି ଏବେ ମିଳିଗଲା। ଟ୍ରେନିଂ ସରିଲା ପରେ ଏବେ ଆପଣ କେଉଁଠିକି ଯିବେ, ଆଉ କେଉଁଠି ଆପଣଙ୍କର ଏବେ ଖୋଲିଲା ପରେ? ଏବେ ଆମର ଯେଉଁ ଆମେ ଗୋଟେ ବ୍ରାଞ୍ଚ ଆମର ଚାଲିଛି ମୋବାଇଲରେ, ଯେଉଁ ସର୍ଭିସ୍ ସେଣ୍ଟର ସାଲେପୁରରେ ଚାଲିଛି, ଆଉ 2 ଜାଗା ଆମେ ନୂଆ ଲଞ୍ଚ କରିବୁ, ଆମେ ଓପନ୍ କରିବୁ ନିଜ ଓନ୍ ନିଜ ଓନ୍। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।